ବର୍ଷ ଯେଉଁ 25 ତାରିଖ 24 ତାରିଖ ରାତି ମାନେ ଓଡ଼ିଆ ହିସାବରେ 24 ତାରିଖ ଭୋର ମାନେ 25 ତାରିଖ ଭୋରରୁ 4:57 ଗ୍ରହଣ ଲାଗିବା ଯେଉଁ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ଉପଲକ୍ଷେ ମନ୍ଦିର ସେଦିନ ଟୋଟାଲ ବନ୍ଦ ରହିବ ଏବଂ ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ପରେ ମନ୍ଦିର ଯେମିତି ସାଧାରଣ ଦର୍ଶନ ଚାଲିଥିଲା, ଭୋଗ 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 ଲାଗୁଥିଲା, ସେମିତି ଯେମିତି ନର୍ମାଲ ଚାଲିଥିଲା ସେମିତି ଚାଲିବ ତା ପରଦିନଠୁ। ସେଇ ସୂର୍ଯ୍ୟ ଉପର ପାଇଁ ମାଆଙ୍କ ମନ୍ଦିର, ଦ୍ୱାରଶୁଣୀ ମନ୍ଦିର, ଶିବ ମନ୍ଦିର, ପ୍ରସାଦଳ ସବୁ ବନ୍ଦ ରହିବ। जय जगन्नाथ। चकाखी सबु देखु आम लड़बू साधारण ओडिया न्याय लड़ी किए भी आमर गुआ दिया बंधु नुहंती, किए भी पार्टी रे तुंडी दे बसु, किंतु आमे कहिबू रोक ठोक। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।